ବଣି କଥା ପୁରା ବ୍ରିଜ ଆଇଥାନ୍ତା ଆଜି କଥା କାମ କରି ଯାଆନ୍ତା ଇଏ ଜାଲ କାଇ କାମ ବୋଲେ ମଝିରେ ଶୁଭ ଦିଅ ଶୁଭ କରିଦେବ ଟେଣ୍ଡର ଆଣି ଡିକ୍ଲାର ହେଲା ତାପରେ ଟେଣ୍ଡର ଆଣିକି ପକ୍କା କାମ କାଇ ବୋଲା ନା ଯଦି ବାବୁ ଆମେ ବୋଲା ଛୁଟି କରି ପଡି ଦେବା କୁ ନା ଭୋଟ ମାଗିବାକୁ ଆସି ଭାଣ୍ଡିଆ ହେଲେ ବିଜେଡି ବିଧାୟକ। ବ୍ରିଜ ହେଉନଥିବାରୁ ବିଧାୟକଙ୍କୁ ବିରୋଧ କଲେ ଆଦିବାସୀ। ଶେଷରେ ହଟହଟା ହୋଇ ଫେରିଗଲେ ଦଶପଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ଦଶପଲା ବଣିଗାଁକୁ ବ୍ରିଜ ନଥିବା ବେଳେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବ୍ରିଜ କରାଇଦେବାକୁ ପ୍ରତିଶ୍ରୁତି ଦେଇ ଗତ ବିଧାନସଭା ନିର୍ବାଚନରେ ଭୋଟ ହାତାଇଥିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ହେଲେ ନିର୍ବାଚନ ଜିତିବା ପରେ ଆଉ ବଣିଗାଁ ମାଟି ମଧ୍ୟ ମାଡ଼ିନଥିଲେ। ଆଉ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ମାଗିବାକୁ ଆସିଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ବିଧାୟକ ହେଉଛନ୍ତି ଜଣେ ପ୍ରତିଶ୍ରୁତି ଦେବା ବିଧାୟକ, ସେ କାମ କରନ୍ତି ନାହିଁ। ଲୋକଙ୍କୁ ପ୍ରଲୋଭନ ଦେଖେଇ ପ୍ରତିଶ୍ରୁତି ଦେଇ ଯିବା ଲୋକ ହେଉଛନ୍ତି ରମେଶ ଚନ୍ଦ୍ର ବେହେରା, ଆମର ବିଧାୟକ। କୁଜାଣ୍ଡି ପଞ୍ଚାୟତରେ ଦୀର୍ଘ 2.5 ବର୍ଷ ବିତି ଯାଇଥିଲେ, ମାତ୍ର ଥରେ ନା ଦୁଇଥର ଆସିଥିବେ ଲୋକ ବି ଆଜି ପର୍ଯ୍ୟନ୍ତ ବିଧାୟକ କିଏ ଜାଣିନାହାନ୍ତି। ଆଜି ସେ ଇଲେକ୍ସନ୍ ପାଇଁ କ୍ୟାଣ୍ଡିଡେଟ୍ ଗୋଟେ ଦେଇଛନ୍ତି ବୋଲି ଧାଇଁଛନ୍ତି ପ୍ରତିଶ୍ରୁତି ଏବଂ ଶୁଭ ଦେବା ପାଇଁ, ଅଥଚ ନଜିରେ ତାଙ୍କର ନମ୍ବର ପ୍ଲେଟ୍ ହୁଗୁଳିକି ପଡ଼ିଗଲା, ସେ ଜାଣିନାହାନ୍ତି ଯେ ମୁଁ ଯିବା ପାଇଁ କେତେ କଷ୍ଟ ହେଉଛି। ବ୍ରିଜ ପାଇଁ ବାରମ୍ବାର ଅବଜେକ୍ସନ୍ କଲେ ମଧ୍ୟ ତାକୁ ସଫଳ ହୋଇପାରୁନାହାନ୍ତି। ଆଜି ଇଲେକ୍ସନ୍ ପାଇଁ ସିଏ ଶୁଭ ଦେବା ପାଇଁ ଆସିଛନ୍ତି, ଏଇଟା ଭୁଆଁ ବୁଲା ରାଜନୀତି ବା ଭୁଆଁ ବୁଲା ଆମର ବିଧାୟକ। ବିଧାୟକ ଗାଁରେ ପହଞ୍ଚିବା ପରେ ତାଙ୍କୁ ଘେରିଯାଇ ପ୍ରଶ୍ନ କରିଥିଲେ ଲୋକେ, ଆଉ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ଫେରି ଯାଇଛନ୍ତି ବିଧାୟକ। ହେଲେ ବ୍ରିଜ ନଥିବାରୁ ବିଧାୟକଙ୍କୁ ମଧ୍ୟ ଦଶା ଭୋଗିବାକୁ ପଡ଼ିଛି। ନଦୀ ପାର ହେବାବେଳେ ବିଧାୟକଙ୍କ ଗାଡ଼ିରୁ ଖସି ପଡ଼ିଛି ନମ୍ବର ପ୍ଲେଟ୍। ତେବେ ନିଜେ ସମସ୍ୟା ଭୋଗିବା ପରେ ବିଧାୟକ ବ୍ରିଜ କଥା ବୁଝୁଛନ୍ତି ନା ଭୁଲି ଯାଉଛନ୍ତି, ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।